ଜୟ ଜଗନ୍ନାଥ ସାଙ୍ଗମାନେ। ଶରୀରର ପବିତ୍ରତା ବଡ ନା ମନର ପବିତ୍ରତା ବଡ, ତାକୁ ନେଇ ଆସନ୍ତୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟି ହଉଛି ଗୋଟିଏ ବୁଢୀ ମାର। ବୁଢୀ ମା ଜଣକ ବାଲଗୋପାଲକୁ ତାଙ୍କ ପୁତ୍ର ଭାବରେ ଗ୍ରହଣ କରିଥିଲେ। ସେ ବାଲଗୋପାଲ ସବୁଦିନ ସେ ବୁଢୀ ମାଙ୍କ ଘରକୁ ଆସନ୍ତି ଆଉ ସେ ବୁଢୀ ମାଙ୍କର ଘରେ ଯାହା ବି ଥାଏ ଖାଦ୍ୟ ପଦାର୍ଥ, ସେ ତାକୁ ଦିଅନ୍ତି। ସେ ବୁଢୀ ମାଟି ଭାବିଲେ, କାହ୍ନା ସବୁଦିନ ମୋ ଘରକୁ ଆସୁଛି, ମୁଁ ତାକୁ ସେଇ ଶୁଖିଲା ଖୁଦ ଭଜା ଆଉ ଚାଉଳ ଭଜା ଦଉଛି ଖାଇବାକୁ। ଆଜି ଗୋଟେ କାମ କରିବି, ତାକୁ ଟିକେ ଖେଚେଡି ତିଆରି କରିକି ଖାଇବାକୁ ଦେବି। ଏହା ଭାବି ସେ ସକାଳୁ ସକାଳୁ ଖେଚେଡି ପ୍ରସ୍ତୁତ କଲେ। ଠିକ ସେହି ସମୟରେ କାହ୍ନା ଆସି ପହଞ୍ଚିଗଲେ ଆଉ କାହ୍ନା ସେ ଖେଚେଡିକୁ ଖାଇ ମାକୁ କହିଲେ, "ମା, ଖେଚେଡି ବହୁତ ବଢିଆ ହେଇଛି ଆଉ ସବୁଦିନ ତୁମେ ମୋ ପାଇଁ ଏ ଖେଚେଡି ତିଆରି କରିବ ଆଉ ମୁଁ ଆସିକି ଖାଇବି।" ଏହିପରି ଭାବରେ ସବୁଦିନ ବୁଢୀ ମାଟି ଖେଚୁଡି ପ୍ରସ୍ତୁତ କରେ ଆଉ କାହ୍ନା ଆସି ସେ ଖେଚୁଡିକୁ ଆନନ୍ଦରେ ଖାଇକି ଯାଏ। ଏହାକୁ ଜଣେ ବ୍ରାହ୍ମଣ ଲକ୍ଷ୍ୟ ରଖିଥିଲେ ଏବଂ ସେ ବୁଢୀ ମାକୁ ଆସି କହିଲେ, "ନା ତମର ସ୍ନାନ ଅଛି, ନା ଶୌଚ ଅଛି, ନା ପୂଜା ପାଠ ଅଛି, ନା ମନ୍ତ୍ରର ଧ୍ୱନି ଅଛି। କିଛି ନ କରି ତୁମେ ସେ ଖାଦ୍ୟକୁ ପ୍ରସ୍ତୁତ କରି କାହ୍ନାକୁ ଦଉଛ ଖାଇବାକୁ। ଏଥିରେ ତୁମର ବହୁତ ପାପ ହେବ। ତୁମେ ଗୋଟେ କାମ କର, ସକାଳୁ ଉଠି ସ୍ନାନ ଶୌଚାଦି ସାରି, ମନ୍ତ୍ର ପାଠ କରି, ପୂଜା ପାଠ କରି, ଖେଚୁଡି ପ୍ରସ୍ତୁତ କରି କାହ୍ନାକୁ ଦିଅ ଖାଇବାକୁ।" ଏହା ଶୁଣି ବୁଢୀ ମାଟି କହିଲେ, "ଠିକ ଅଛି, ମୁଁ କାଲିଠୁ ସେଇଆ କରିବି।" ବୁଢୀ ମାଟି ତା ପରଦିନ ଠାରୁ ତା ନିଜର ସ୍ନାନ ଶୌଚାଦି ସାରି, ପୂଜା ପାଠ କରି, ମନ୍ତ୍ରଧ୍ୱନିରେ ଖେଚୁଡି ପ୍ରସ୍ତୁତ କରିବାରେ ବସି ପଡିଲେ। ଠିକ ସେହି ସମୟରେ କାହ୍ନା ଆସି ପହଞ୍ଚିଗଲେ। କହିଲେ, "ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ।" ସେଇ ସମୟରେ ବୁଢୀ ମାଟି କହିଲେ, "ଟିକେ ରହିଯା, ମୁଁ ପୁରା ମନ୍ତ୍ର ପାଠ କରୁଛି। ମନ୍ତ୍ର ପାଠ ସରିଯାଉ, ଖେଚୁଡି କରିବି, ତାପରେ ତତେ ଖାଇବାକୁ ଦେବି।" ଏମିତି କରି କରି ବହୁତ ଡେରି ହେଇଯାଇଥିଲା, ତ କାହ୍ନା ସେଠୁ ପଳେଇଥିଲେ। ଯେତେବେଳେ ଖେଚୁଡି ପ୍ରସ୍ତୁତ ସରିଯାଇଥିଲା, ବୁଢୀ ମାଟି ପଛକୁ ଅନେଇ ଦେଖେ ତ କାହ୍ନା ସେଠି ନାହିଁ। ସେ ବହୁତ ଆକୁଳ ବିକୁଳ ହୋଇ ଧାଇଁଗଲେ ମନ୍ଦିରକୁ ଆଉ କାହ୍ନାକୁ ପଚାରିଲେ, "କାହ୍ନା, ମୁଁ ତୋ ପାଇଁ ଖେଚୁଡି ପ୍ରସ୍ତୁତ କରି ରଖିଥିଲି, କିନ୍ତୁ ତୁ ପଳେଇ ଆସିଲୁ ମନ୍ଦିରକୁ, ଖାଇଲୁନି ଯେ?" କାହ୍ନା ସେଠି କହିଲେ, "ବହୁତ ଡେରି ହେଇଯାଇଥିଲା, ମତେ ଭୀଷଣ ଭୋକ କରୁଥିଲା, ମୁଁ ଆଉ କଣ କରିଥାନ୍ତି?" ବୁଢୀ ମାଟି ସେ ପ୍ରସ୍ତୁତ କରିଥିବା ଖେଚୁଡିକୁ କାହ୍ନାକୁ ଖୁଆଇଥିଲେ ଏବଂ କାହ୍ନା କହିଥିଲେ, "ମା, ଆଗରୁ ଖେଚୁଡିରେ ଯୋଉ ସ୍ୱାଦ ଥିଲା, ଆଜି ସେ ଖେଚୁଡିରେ ସ୍ୱାଦ ନାହିଁ।" ତ ଭଗବାନ ଏଠି ଗୋଟିଏ ଜିନିଷ କହିଛନ୍ତି ଯେ ଶରୀରର ପବିତ୍ରତା ଠାରୁ ମନର ପବିତ୍ରତା ବହୁତ ବଡ। କାହିଁକି ନା ଭଗବାନ ଦେଖନ୍ତି କାହା ମନରେ କେତେ ଶ୍ରଦ୍ଧା, କରୁଣା, ଭକ୍ତି ଭାବ ଅଛି, କେତେ ସମର୍ପଣ ଅଛି। ତେଣୁ ଭକ୍ତି ଭାବରେ କୁହନ୍ତୁ, ଜୟ ଶ୍ରୀ କୃଷ୍ଣ। ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ।